ଆମର ଅବନ୍ତି ଦାସ ଯିଏ ଠିଆ ହେଇଛନ୍ତି, ଅବନ୍ତି ଦାସ ସେ ତ ପଦେଇ ମୂଳରୁ କିଛି କହିପାରୁନା, ସେ ବିଧାନସଭାରେ ଆବାସ କେମିତି ଉଠେଇବା ପାଇଁ, ଯେମିତି ଯେ ବିଷ୍ଣୁ ସେଠୀ ଯିବି ଆବାସ ଉଠିଥିଲେ ଯେ ଏଇଠି ଏମିତି ଦରକାର ସେଇଠି ସେମିତି ବିକାଶ ଦରକାର, ତ ସେଠି ଏତିକି ପଦ କିଛି କହିଲାରୁ ତାଙ୍କୁ ଯେଉଁ ତାଙ୍କର ସମର୍ଥନ ପାଖରେ ଠିଆ ହେଇଛନ୍ତି ସେ କହୁଛନ୍ତି ନା ସେ କିଛି ମାନେ ତଥ୍ୟ ଦେବେନି, ତ ୟା ମାନେ କ'ଣ ଏଠି ଯଦି ଏମାନେ ସପୋର୍ଟ କରୁଛନ୍ତି କି ଏକୁ କହିଲାରୁ ସେମାନେ ଶିଖାଉଛନ୍ତି ଏଇଆ କୁହ ସେଇଆ କୁହ, ତାହେଲେ ବିଧାନସଭାରେ ତାଙ୍କ ପଛରେ କ'ଣ ତାଙ୍କ ପଛରେ ଜଣେ ରହିବ କି ତାଙ୍କ ପଛରେ ପିଅନ ଜଣେ ରହିବ ତାଙ୍କୁ କହିବା ପାଇଁ କି ଏଇଆ କୁହ ସେଇଆ କୁହ, ଆମର ଏମିତି ଦରକାର, ଆମର ସୂର୍ଯ୍ୟ ସେଠୀ ଆମର ବିଷ୍ଣୁ ସେଠୀଙ୍କ ପୁଅ ଦରକାର, ସୂର୍ଯ୍ୟବଂଶୀ ସୂରଜ ଦରକାର ଯିଏ ଏଠି ଆମର ବିକାଶ କରିବ। ବର୍ତ୍ତମାନ ଆମେ ଧାମନଗର NSCରେ ଅଛୁ, ଯେଉଁଠି ଏ ଖଟିରେ ଆପଣ ଦେଖୁଛନ୍ତି ବୁଢ଼ା ମଉସାଠୁ ଆରମ୍ଭ କରିକି 18 ବର୍ଷର ଯୁବକ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ପ୍ରକୃତରେ ଭୋଟର କ'ଣ ଚାହୁଁଛନ୍ତି, ପ୍ରାର୍ଥୀ କେଉଁଭଳି ହେବା ଦରକାର, ଯିଏ ପ୍ରାର୍ଥୀ ବିଧାନସଭାରେ ଯାଇ ପ୍ରସଙ୍ଗ ଉଠାଇ ପାରିବ, ସରକାରଙ୍କୁ ଟାର୍ଗେଟ୍ କରିପାରିବ ସେଇଭଳି ପ୍ରାର୍ଥୀ ଦରକାର, ନା ପ୍ରକୃତରେ ଯିଏ ଏଠି ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁ ନେତା ଯାହାର ପସନ୍ଦ ଅର୍ଥାତ୍ ଦଳୀୟ ଭିତରେ କିଏ କାହାକୁ ଭୋଟ ଦେବ, ଏ ନେଇକି ଆମେ ମୁଡ୍ ପରଖିବା। ପ୍ରକୃତରେ ଦଳ କାମ ଦେବ ନା ବ୍ୟକ୍ତିତ୍ୱ କାମ ଦେବ, ଲୋକେ ଦଳକୁ ଚାହୁଁଛନ୍ତି ନା ପ୍ରକୃତରେ ସେଇ ବ୍ୟକ୍ତିତ୍ୱକୁ ଚାହୁଁଛନ୍ତି ଯିଏ ସେମାନଙ୍କ କଥା ବୁଝିବ, ଜାଣିବ ଏବଂ କହିବ। ମଉସା, ଯେ ଆପଣ 82 ବର୍ଷ ହେଲାଣି, କ'ଣ ସ୍ଥିତି ବର୍ତ୍ତମାନ ଧାମନଗରରେ, କେମିତି କ'ଣ ନିର୍ବାଚନ ମାହୋଲ ଚାଲିଛି? ସ୍ଥିତି କ'ଣ ଧାମନଗର ବା କହିମୁ, ଛୁଆ ପିଲା ତାଙ୍କର ସବୁ ବାହାରିକି ସବୁ ଏଇ ଶୁଣିକା ନାଚୁଛନ୍ତି, ଆମେ କ'ଣ କହିମୁ, ବୁଢ଼ା ହେଲୁନି। ହାୱା କାର ହାୱା ଅଛି, ଦୁଇ ଜଣଙ୍କର ଫୁଲର ଆଉ ଶଙ୍ଖର। ନେତା କେମିତି ହେବା ଦରକାର ପ୍ରଥମେ, ନେତା ଯେଉଁ ନେତା ଗାଁର ବୁଲିକି ଘରେ ଘରେ ପଚାରି ପାରିବ କ'ଣ ଅସୁବିଧା, ସେଇ ରକମ ନେତା ଆମର ଗୋଟେ ଦରକାର। ଏଥର ନିର୍ବାଚନରେ ସେଇଭଳିଆ ନେତା କିଏ ଠିଆ ହେଇଛି? କେହି ଛିଡ଼ା ହେଇନାହାନ୍ତି, କେହି ନାହାନ୍ତି, ନା କେହି କିଛି କହିପାରିବେ, କିଛି କହିପାରିବେନି। ଧାମନଗରର କ'ଣ ଅସୁବିଧା ଅଛି, ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଚାଷ ଜମି ପଡ଼ିଆ ପଡ଼ିଛି, ସ୍କୁଲରେ ମାଷ୍ଟର ନାହାନ୍ତି, ମେଡ଼ିକାଲ ଛୋଟିଆ ଆକ୍ସିଡେଣ୍ଟ ହେଲା ବେଳକୁ ସିଧା କଟକ ଦୌଡ଼ିବାକୁ ପଡ଼ୁଛି, ଇଏ ଧାମନଗରରେ ହେଉନି କି ଭଦ୍ରକରେ ହେଉନି କି ଧୂସୁରରେ ହେଇପାରୁନି, ଅସୁବିଧା କ'ଣ? ଅସୁବିଧା ନେତା ତ ନାହାନ୍ତି, ବୁଝିବ କି ଆମ କଥା, ନେତା ଥିନେ ସିନା ବୁଝିବେ, ଆଉ ନେତା ତ ନାହାନ୍ତି। ଭାଇ କ'ଣ ଅସୁବିଧା ପ୍ରକୃତରେ, ମାହୋଲ କ'ଣ ଚାଲିଛି? ମାହୋଲ ଚାଲିଛି କ'ଣ, ଆପଣ ଦେଖନ୍ତୁ ଯାହା ହେନେ ଗୋଟେ ବଡ଼ କେସ୍ଟେ ହେଇଗଲେ ଭଦ୍ରକ, ଆପଣ ଧାମନଗର ଯିବେ, ଧାମନଗରରୁ ଭଦ୍ରକ ପଠେଇଦେବ, ଭଦ୍ରକରୁ ସେ କଟକ ପଠେଇଦେବ, ଆଉ ଏଠି କିଏ ଭଲ ଡକ୍ଟର ଅଛି ନ ଅଛି ଆମେ କ'ଣ ଜାଣିବୁ, ତାଦେହରୁ କିନ୍ତୁ ଡାକ୍ତରଟେ, ଭଲ ଡାକ୍ତରଟେ ଆସିବ, ଲୋକଙ୍କୁ ଠିକ୍ରେ ଚିକିତ୍ସା ମିଳିବ, ଭଲ ମାଷ୍ଟରଟେ ସ୍କୁଲରେ ରହିବ, ପିଲାଙ୍କୁ ଭଲିକି ପାଠ ପଢ଼େଇବ, ପାଖରେ ଗୋଟେ ଫ୍ୟାକ୍ଟ୍ରି ଖୋଲିବ, ଲୋକ କାମ କରିବେ, ଇଏ ଦାୟିତ୍ୱ କାହାର? ଶୁଣନ୍ତୁ, ମାଷ୍ଟରଟେ ଭଲ ଭଲ ମାଷ୍ଟର କଥା କହିଲେ ଭଲ ପାଠ ପଢ଼େଇବ, ସିଏ ତ ତାର ଗଭର୍ଣ୍ଣମେଣ୍ଟରୁ ଦରମା ପାଇଲା, ପାଠ ପଢ଼େଇନେ ପଢ଼େଇବ ନ ପଢ଼େଇନେ ନାହିଁ, ତା ଦରମା କେହି ବନ୍ଦ କରୁନାହାନ୍ତି, ସରକାର BJD ସରକାର ଅଛି, ଭୁଲ ଆଜ୍ଞା ସରକାର କ'ଣ ଦାୟିତ୍ୱ, ତାର ଯିଏ ଉପର ଅଫିସର ମାନେ ଥିବେ, ସେଇ ଯେଉଁମାନେ ଉପର ଅଫିସର ଥିବେ ସେମାନେ ତଦାରଖ କରିବା କଥା। ମୁଖିଆ ହେଲେ ନବୀନ ପଟ୍ଟନାୟକ ସମସ୍ତଙ୍କର ମୁଖିଆ, ଦାୟିତ୍ୱ କ'ଣ ନବୀନ ପଟ୍ଟନାୟକ ସବୁ ଦାୟିତ୍ୱ ଦେବେ, ନବୀନ ପଟ୍ଟନାୟକ କ'ଣ ସବୁ କରିବ? ମାହୋଲ କ'ଣ ପ୍ରକୃତରେ କ'ଣ ଦରକାର ଲୋକଙ୍କ ପାଇଁ? ଧାମନଗର ପାଇଁ ସେବା ଦରକାର, ଧାମନଗରଟା ଭଲ ଡକ୍ଟର ଦରକାର, ଧାମନଗର ପାଇଁ ଭଲ କ୍ୟାଣ୍ଡିଡେଟ୍ ଆବଶ୍ୟକ। ଆମେ ଦେଖୁଛୁ ଯେ ଧାମନଗର ବର୍ତ୍ତମାନ ପାଇଁ ଯେଉଁ 4 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତା ଭିତରେ ପ୍ରକୃତରେ ଭଲ କ୍ୟାଣ୍ଡିଡେଟ୍ ହେଉଛି ସୁରତ ସେଠି, କିନ୍ତୁ ଏଇ ଯେଉଁମାନେ ଅନ୍ୟ କ୍ୟାଣ୍ଡିଡେଟ୍ ରହିଲେ ସେମାନେ ଜଣେ କ୍ୟାଣ୍ଡିଡେଟ୍ ହେଇଛି ଯାହାଦ୍ୱାରା ରଖି ଯେ ତାକୁ ପଚାରିଲା ବେଳକୁ ତୁମେ ମେଟ୍ରିକ କେବେ ପାସ୍ କଲ, ନା 2097ରେ ମୁଁ ମେଟ୍ରିକ ପାସ୍ କଲି, ଏଭଳି ଅଯୋଗ୍ୟ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ୍ ଦେବୁ କେମିତି? ଆଉ ଦୁଇରେ ଆପଣଙ୍କ କଥା, ଯିଏ ଜିତିବ ବିଧାନସଭାରେ କିଏ ଉଠେଇ ପାରିବ ଲାଗୁଛି? ଏଠି ଏଠି ବିଧାନସଭାରେ ଚ୍ୟାଲେଞ୍ଜ କଲା ଭଳି ଯଦି ଗୋଟେ କ୍ୟାଣ୍ଡିଡେଟ୍ ଥିଲା ବିଷ୍ଣୁ ସେଠ ଥିଲା ଏବଂ ତା ପୁଅ ସୁରଜକୁ ଆମେ ଆଶା କରୁଛୁ। ଆଜ୍ଞା, ଯିଏକି ଯେ ନିଜେ 2097 କୁହେ ମେଟ୍ରିକ ପାସ୍ କଲି, ସେ ଲୋକ କ'ଣ ଲୋକଙ୍କ କଥା ବୁଝିବ ବା ସିଏ କ'ଣ କରିବ? ନେତା କେମିତି ହେବା ଦରକାର, କ'ଣ ଚାହୁଁଛନ୍ତି ଆପଣମାନେ? ନେତା ଯେଉଁମାନେ ଜନତାଙ୍କର ସୁବିଧା ଦେଖିବେ ସେଇଭଳିଆ ନେତା ଦରକାର। କ'ଣ ସୁବିଧା ଦରକାର? ସବୁ ପ୍ରକାର ସୁବିଧା ଦରକାର, ରାସ୍ତାଘାଟ, ଭତ୍ତା, ଜୋତା ଛତା, ବିକାଶ, ନା ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବା, ରୋଜଗାର ବଢ଼ିବ, ଇଏ ସବୁ ବିକାଶ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ନିହାତି ଜରୁରୀ, କିନ୍ତୁ କରିବ କିଏ? ପବ୍ଲିକ ତ ଏଠି ସବୁ ଚୁପ୍ ହେଇକି ରହୁଛନ୍ତି, ଖାଲି ରାଜନୀତି ଆସିଲେ ରାଜନୀତିରେ ପଇସା ଦେଇକି ଭୋଟ ଦିଅନ୍ତୁ କି ନାହିଁ ସେଇଟା ମୁଁ କହିପାରିବିନି। ଲୋକ ପାଇଁ ମେଡ଼ିକାଲରେ ଡାକ୍ତର ଦରକାର, ଆମ ପାଇଁ ସ୍କୁଲରେ ମାଷ୍ଟର ଦରକାର, ଲୋକ ବୁଝିକି ବି ଚୁପ୍ ରହୁଛନ୍ତି।
ଲୋକ ବୁଝିକି ଜାଣିଛନ୍ତି ମୋର ଏଇଟା ମୋର ନିଜ ମୌଳିକ ଅଧିକାର କହିବା, କିନ୍ତୁ କହିପାରୁନାହାନ୍ତି, କହିପାରୁନାହାନ୍ତି କାହିଁକିନା ଇଲେକ୍ସନ ହାୱାରେ ପଳାଉଛନ୍ତି, ତାପରେ ଇଲେକ୍ସନ ସରିଲା ପରେ କେହି କାହାର ନୁହଁ। ଧାମନଗର ବାସୀ ଟଙ୍କା ପଇସାରେ କଥା କହିବେ ନା ପ୍ରକୃତରେ ଧାମନଗରକୁ ଯାହା ଦରକାର ସେଇ କଥାରେ ପ୍ରଶ୍ନ ଉଠେ? ପ୍ରକୃତରେ ଧାମନଗରକୁ ଯାହା ଦରକାର ଆମକୁ ସେଇଆ ଦରକାର। ତ ଆମର ଏଠି ଡେଭଲପ୍ ଦରକାର, ଯେଉଁ କହୁଛନ୍ତି କି ପାଞ୍ଚ ବର୍ଷ ଭିତରେ କରିଛି କ'ଣ ସେଇଟା ନିଜେ ଭାବିବା ଦରକାର। ଯେ ପାଞ୍ଚ ବର୍ଷ ଭିତରେ ଯେତେବେଳେ କରୋନାଟା ହେଲା, ସେ ବି ଯିଏ ଆମର ମନ୍ତ୍ରୀ ଥିଲେ, ଯିଏ ବିଷ୍ଣୁ ଭାଇ ଥିଲେ, ସେ ବି ତାଙ୍କ କରୋନା ଶଯ୍ୟାରେ ପଡ଼ିଥିଲେ। ତ ଯେତେବେଳେ ଆମେ ବି ବାହାରକୁ ବାହାରି ପାରୁନଥିଲେ, ସେ କେମିତି ବାହାରିଥାନ୍ତେ? ତାପରେ ତାଙ୍କ ଦେହଟା ଯେଉଁ ଖରାପ ହେଲା ସେମାନେ ମେଡିକାଲ ପରେ ସେମାନେ ଜାଣିପାରୁନ ଯେ ତାଙ୍କ ପାଖରେ ଖବର ପହଞ୍ଚି ସେକଥା ଛାଡ଼ନ୍ତୁ, ଏବେ ପ୍ରାର୍ଥୀଙ୍କ ଭିତରେ କିଏ ଏବେ ସୁରଜ ସେଠୀ ଆମର ଜିତିବେ, କାହିଁକିନା ଯେତେବେଳେ ସୁରଜ ସେଠୀ ଗୋଟେ ଏଜୁକେଟେଡ୍, ତାଙ୍କ ବାପା ବି ଜଣେ ଥିଲେ ଏଜୁକେଟେଡ୍, ସେଇ ଭଲ ପ୍ରାର୍ଥୀଟେ, ଆମେ ତାଙ୍କୁ ହିଁ ଜିତେଇବୁ। ତାପରେ ଯେଉଁ ଅଛନ୍ତି ଆମର ଅବନ୍ତୀ ଦାସ, ଯିଏ ଠିଆ ହେଇଛନ୍ତି ଅବନ୍ତୀ ଦାସ, ସେ ତ ପଦେଇ ମୂଳରୁ କିଛି କହିପାରୁନାହାନ୍ତି, ସେ ବିଧାନସଭାରେ ଆବାଜ କେମିତି ଉଠେଇବା ପାଇଁ, ଯେମିତି ଯେ ବିଷ୍ଣୁ ସେଠୀ ଯିବି ଆବାଜ ଉଠିଥିଲେ ଯେ ଏଇଠି ଏମିତି ଦରକାର, ସେଇଠି ସେମିତି ବିକାଶ ଦରକାର। ତ ସେଠି ଏତିକି ପଦ କିଛି କହିଲାବେଳେ ତାଙ୍କୁ ଯେଉଁ ତାଙ୍କର ସମର୍ଥନ ପାଖରେ ଠିଆ ହେଇଛନ୍ତି, ସେ କହୁଛନ୍ତି ନା ସେ କିଛି ମାନେ ତଥ୍ୟ ଦେବେନି। ତ ୟାମାନେ କ'ଣ ଏଠି ଯଦି ଏମାନେ ସପୋର୍ଟ କରୁଛନ୍ତି କି ଏକ କହିଲା ସେମାନେ ଶିଖଉଛନ୍ତି ଏହା କହ ସେଇଆ କୁହ, ତାହେଲେ ବିଧାନସଭାରେ ତାଙ୍କ ପଛରେ କ'ଣ ତାଙ୍କ ପଛରେ ଜଣେ ରହିବ କି ତାଙ୍କ ପଛରେ ପିଅନ ଜଣେ ରହିବ ତାଙ୍କୁ କହିବା ପାଇଁ କି ଏଇଆ କହ ସେଇଆ କୁହ? ଆମର ଏମିତି ଦରକାର, ଆମର ସୂର୍ଯ୍ୟ ସେଠୀ, ଆମର ବିଷ୍ଣୁ ସେଠୀଙ୍କ ପୁଅ ଦରକାର, ସୂର୍ଯ୍ୟବଂଶୀ ସୁରଜ ଦରକାର, ଯିଏ ଏଠି ଆମର ବିକାଶ କରିବ। ଆଉ କ'ଣ ଚାଲିଛି? ଟଙ୍କା ଉଡ଼ୁଛି, ନେତା ଆସୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଧାମନଗରବାସୀ କ'ଣ ଚାହୁଁଛନ୍ତି? ଜଣେ ଯୁବକ ହିସାବରେ ଆପଣ ଭାବିଚିନ୍ତି କୁହନ୍ତୁ, ଧାମନଗରକୁ କ'ଣ ଦରକାର? ଧାମନଗର ଗୋଟେ ଯୁବକ ଦରକାର, ଯୁବ ପ୍ରତିନିଧି ଗୋଟେ ଦରକାର, ଯିଏ ନେତୃତ୍ୱ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କ ପ୍ରାର୍ଥୀ ପାଇଁ? ଦେଖନ୍ତୁ, ଯେତେବେଳେ ଆମେ ବି ଛୋଟ ଛୋଟ ଥିଲୁ, ଯେତେବେଳେ ଏଠି ସୋନିଆ ଗାନ୍ଧୀ ଆସିଥିଲା, ଅଟଳ ବିହାରୀ ବାଜପେୟୀ ଆସିଥିଲା, ଆମେ ବି ଦେଖିଛୁ ମାନସ ମଲ୍ଲିକ ସ୍ୱାଧୀନ ଜିତିଥିଲେ।